ସାଙ୍ଗମାନେ ଆଜି ପୁଣି ନୂଆ ଏକ କଥା ନେଇ ଆସିଛି। ଅ ଏଇଟା ସ୍ପେଶାଲ ପୁଅ ମାନେ ଶୁଣିଲେ ଟିକେ ଭଲ ହବ। ମୋ ସାଙ୍ଗଟା ଗୋଟେ ପୁଅ ସାଙ୍ଗଟା ଅ କାଲି ଆସିଥିଲା। ଆଜି ତ ନୁହଁ କାଲି ଆସିଥିଲା। ସନ୍ଧ୍ୟା ସମୟରେ ଆସିଥିଲା। ତା ପାଇଁ କାଳେ ଝିଅ ଦେଖା ଚାଲୁଛି। ଆଉ ତା ବାପା ମା ସେ ତା ପାଇଁ ଗୋଟେ ଝିଅ ଠିକ ମଧ୍ୟ କରିଦେଇଛନ୍ତି। ସିଏ କାଲି ସନ୍ଧ୍ୟାରେ ଆସିଲା ଆଉ କହିଲା ଆଉ ମିତା ମୋ ପାଇଁ ଗୋଟେ ଝିଅ ଠିକ କରାହେଇଯାଇଛି ଆଉ ବାପା ମା ହିଁ ଠିକ କରିଛନ୍ତି କହିଲା। ମୁଁ କହିଲି କି ଖୁସିର କଥା। ଏଥିରେ ମନ ଦୁଃଖ କରିବାରେ କଣ ଅଛି? ଝିଅ ତ ବାପା ମା ଠିକ କରିଦେଇଛନ୍ତି ନା ତୁ ଆଉ କାହାକୁ ଭଲ ପାଉଛୁ। ସେ କହିଲେ କି ଭଲ ପାଇବା କଣ ଅଛି ଲୋ, ଗରିବ ପରିସ୍ଥିତି ମୋର ଆଉ କାହାକୁ କଣ ମୁଁ ଭଲ ପାଇବି, ଜାଣୁଛୁ ତ ମୋ ଇନକମ କେତେ, ମତେ କିଏ ଆଉ ଭଲ ପାଇବ। କେମିତି ସେ ଝିଅଟା ଗୋଟେ ଠିକ ମାନେ ଗୋଟେ ଠିକ ହେଇଗଲା, କିନ୍ତୁ ମତେ କାହିଁ ଲାଗୁନଥିଲା ମତେ କୋଉ ଝିଅ ମିଳିଥାନ୍ତା ବୋଲି। ମୁଁ କହିଲି କି ଆଚ୍ଛା ତ ଇନକମ କେତେ ବୋଲି ପଚାରିଲି ମୁଁ। ତୁ ଏତେ ଯୋଉ ଗରିବ ଗରିବ କହୁଛୁ ତ ଇନକମ କେତେ ବୋଲି ମୁଁ ତାକୁ ପଚାରିଲି। ସେ କହିଲା କି ଆକ୍ଚୁଆଲି ମୋର ଇନକମ 15,000 ଆଉ ଇନସେଣ୍ଟିଭ ମିଳିକି 3,000 ଏକ୍ସଟ୍ରା ହେଇ 18,000 ମିଳୁଛି କହିଲା। ମୁଁ କହିଲି କି ସେ ଝିଅ କଣ ପାଠ ପଢିଛି କହିଲି। ସେ କହିଲେ କି ଡିଗ୍ରୀ ପାସ୍ ଆଉଟ କହିଲା। ମୁଁ କହିଲି କି ଝିଅ ତ ଇନକମ ଜାଣିଛି। ସେ କହିଲା କି ହଁ ଝିଅଟା ମୋ ଇନକମ ଜାଣିଛି କହିଲା। ଆଉ ଫିର ବି ସେ ଝିଅଟା ହଁ କହିଲା। ଆଉ ପୁଅଟା କହିଲା କି ହଁ ହଁ ତ କହିଲା। ଆଉ କଣ କରିବା, ଆଉ ସେ ତ ହଁ କହିଲେ ସେଥିପାଇଁ ଘରେ ବି ରାଜି ହେଲେ ଆଉ ମୁଁ ବି ରାଜି ହେଇଗଲି କହିଲା। ମୁଁ କହିଲି କି ଆଚ୍ଛା ଠିକ ଅଛି। ମୁଁ କହିଲି ଆଉ ବାହାଘର ହେଲା ପରେ କଣ ଫ୍ୟୁଚର ପ୍ଲାନିଂ କଣ କରିଛୁ? ସେ କହିଲେ କି ନାଇଁ ଲୋ ଗରିବ ଘର ଆଉ କଣ ଇଏ ଫ୍ୟୁଚର ପ୍ଲାନିଂ କରିବୁ। ଯାହା ଯେତିକି ଆଦାୟ ହଉଛି ଖାଇବି ରହିବୁ ଆଉ ସେମିତି କିଛି ପ୍ଲାନିଂ କରିନି କହିଲା। ମୁଁ ତାକୁ କଣ କହିଲି, ମୁଁ କହିଲି ଦେଖେ ଆଜିକା ଜେନେରେସନ ରେ ଝିଅଟା ଟିକେ ପାଠ ପଢିବି ତ ଇନକମ ଜାଣିବି ଯଦି ସିଏ ହଁ କହିଲା ଭାବେ ସିଏ ତୋର ଭଲ ଜୀବନ ସାଥୀ ହେଇପାରିବ। କିନ୍ତୁ ତୁ ଗୋଟେ ଭୁଲ କରୁଛୁ। ମୁଁ କହିଲି ଦେଖେ ଝିଅଟା ତୋର ଗରିବ ସମୟରେ ସାଥୀ ହିଁ ତୋ ପାଖକୁ ଆସୁଛି। ଝିଅଟା ଆଜିକାଲି 18,000ରେ ଗୋଟେ ପୁଅ ଇନକମ କରୁଛି, ଝିଅ ଯଦି ଏକ୍ସେପ୍ଟ କରୁଛି ମାନେ କହିଲେ ଆକ୍ଚୁଆଲି ବଡ କଥା। କାରଣ ଝିଅ ପିଲା ମାନେ ବହୁତ ଜିନିଷ ଦେଖନ୍ତି। ବହୁତ ବଡ ଘର ଦେଖୁଛନ୍ତି, ବଡ ବଡ ବ୍ୟାଙ୍କ ବାଲାନ୍ସ ଦେଖୁଛନ୍ତି। ସେ ଝିଅଟା କିଛି ଖାତିର ନ କରିବି ଯଦି ମୋ ସାଙ୍ଗକୁ ହଁ କହିଲା ତାହେଲେ ଝିଅର କିଛି ତ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ନେଗେଟିଭ କଥା ଛାଡନ୍ତୁ, ପ୍ରଥମେ ପଜିଟିଭ କଥା ଧରନ୍ତୁ। ତ ମୁଁ କହିଲି କି ଦେଖେ ସିଏ ତ ମୁଁ ମୋ ସାଙ୍ଗଟାକୁ ବୁଝେଇ କହିଲି ସିଏ ତ ଖରାପ ସମୟରେ ହେଲେ ମଧ୍ୟ ତ ସାଥ ଦଉଛି। ତୁ ଗୋଟେ ଜିନିଷ ଭାବେ ଯେ ଯୋଉ ଝିଅ ତୋର ଖରାପ ସମୟରେ ହାତ ଧରିଥିଲା ତୁ ତା ସମୟକୁ ଭଲ କରିବା ପାଇଁ ଚେଷ୍ଟା କରେ। ମାନେ ତୁ ଯୋଉ କହୁଥିଲୁ ଯୋଉ ଗରିବ ପରିସ୍ଥିତି ବୋଲି, ସେ ଗରିବ ପରିସ୍ଥିତି ତୁ କାହିଁକି ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବୁନି। ତୁ ସେଇ ଝିଅ ପାଇଁ ହିଁ କରେ ଯୋଉ ଝିଅ ତତେ ଏକ୍ସେପ୍ଟ କରିଥିଲା ତୋର ଖରାପ ସମୟରେ। ମାନେ ତୁ ଯୋଉ କହୁଛୁ ତୋର ଇନକମ ଟା ଖରାପ ହେଇଛି ବୋଲି, ତୁ ତା ପାଇଁ ଭଲ ସମୟ ଆଣୁନୁ। ତାକୁ ରାଜରାଣୀ କରିବା ପାଇଁ ବୋଲି ଆଉ ଟିକେ କଷ୍ଟ କରୁନୁ। ଦେଖିବୁ ତୋ ଲାଇଫ ବି ବହୁତ ବଢିଆ ଚାଲିବରେ। ତୋର ଆଉ ଟିକେ ଇନକମ ବଢା, ସେ ଝିଅକୁ ତୁ ଏଫର୍ଟସ ଦେ, ତାକୁ ଭଲ ପାଇବା ଦେଇକି ତାକୁ ତୁ ଏଇଟା ଜତା ଯେ ତୁ ହଉଛୁ ତା ଲାଇଫ ର ସବୁଠୁ ବଡ ହିରୋ। ଯେ ତୋର ଗରିବ ପରିସ୍ଥିତି ହେଲେ ମଧ୍ୟ ତୁ ସବୁ କିଛି ତା ପାଇଁ ହିଁ କରୁଛୁ। ଏଇଟା କରେ ନା ତ ଲାଇଫ ବି ବହୁତ ଭଲରେ ଚାଲିବ। ଏତେ କଥା ତାକୁ ମୁଁ ଭଲ ଭାବରେ ବୁଝେଇକି କହିଲି। ସେ କିଛି କହିଲାନି, ଦେଖିବା ସେ ଆଗକୁ କଣ କରୁଛି।